नमस्कार दर्शक आपको स्वागत करुच्छे दुर्गाशी से टॉपिक जानुथिबे पोसा सुहां घोषा कथा ए पोसा सुहा क्यों माने ए फोटो आप जानी सारे ए माने समस्ते होउछंती बीजेडी रा मुखपात्र मु काहीके कथा कहूँ प्रथम तार प्रमाणटा दे दौ प्रथम शुणी नि गोटे क्लिपिंग्स देखी निपण जाणीजे मु काहीके कहूँ जे पोसा सुहां घोषा कथा प्रथम शुणी नि दैनदिन बाचाळामी से लोक हस होउचंत सेरा से निजे जानी पारंतु बुझी पारंतु धन्यवाद आलोचना करुछंती से समालोचना नकरी जदि बड़ हृदय करी कोविड परिचालना रे साहाज्यर हाथ बढ़ेबे सहयोगर हाथ बढ़ेबे संकीर्ण मनोभाव दूर करना ताले आज 4.5 कोटी ओडिशावासी कौटी ना कौटी खुशी हे समस्त नमस्कार कहानीटा बुझी जाइए मु काहीकि कहली जे पोसा सुआ घोषा कथा एथिपाई जे बेमकेश बाबू विधायक कहउछंती जे टेलीप्रिंटर एक्चुअली सेटा टेलीप्रम्प्टर टेलीप्रम्प्टर टीपी जोटाक देखिकी टीवी रे आंकर माने पढ़ती टेलीप्रम्प्टर कहा जाए आज्ञा टेलीप्रम्प्टर लगे देवे जहाँ येस बस जहाँ आसी इंस्ट्रक्शन जहाँ लिखाई थी डिटो वार्ड बाय वार्ड से कथा कहिबे सांबादिक प्रश्न पचारे नहीं उठिकी पड़े आउ ये हूँ सांबादिक सम्मिलनी विजु जनता दलर एम सेलिब्रिटी स्पोक्स पर्सन एम कितु क्वेश्चन पचारा मुह बुले पढ़ाऊँच लेखाश्री मैडम को काउंटर कले एलीना दास एवं कहले सबु मिछ पचरागला कौन मिछ कहले सबु मिछ आ लेखाश्री मैडम ये अभोग आनी केमी खसिकी पड़ेगा हाइदर हाइदर खसिकी पड़ा कथा कौन मिछ एलीना मैडम जे ये लापर भाई ये कौन मिछ जेल रे अयस करूला हाइदर ये कौन मिछ डिबेट आरंभ करवा जो मैंने मो सहित अच्छा परिचय करदे मो सहित अच्छा बीजेपी नेत्री मनस्मिता खुंटिया मो सहित जोड़ी होती ममता कुंडू मैडम बालेश्वर जोड़ी होती कांग्रेस नेत्री इलेक्शन ने भी छिड़ा होते हैं आम सहित अच्छा विरीता दास समाजसेवी आप समस्त स्वागत करुच्छे डिबेट आरंभ करा चाहिए मनस्मिता मैडम आपण रिएक्शन ने भी शुणिले जो कथा आम जो कौचु जे पोसा सुआ घोषा कथा जीक कहुई थी कहे पद दुटे भी अधिक कहे मैडम विजु जनता दल रे गोटे स्क्रिप्ट पढ़ा कंपिटिशन नाम जपा कंपिटिशन नेता आउ नेत्री आउ तांकर मुखपात्र मानक भितर चलता है विगत दिन में यार प्रमाण रे बहुत किछि सस्मित पात्र भलिया नेता आउ सुशांत सिंह भलिया नेता बहुत नेता अच्छा ये भाई स्क्रिप्ट पढ़ी राज्य में बड़ बड़ पोस्ट अच्छा राज्यसभा को जाती भी से कंपिटिशन रे आज्ञा आज जदि सांबादिक सम्मिलनी गोटे राजनैतिक दल के कैसे लोक सामना को गणमाध्यम जरिया सत निच्छक सत कथार जहाँ जो विषय प्रसंग विषय लोक जानवा दरकार से कथा को आनवाक चाहती एटी जितेबले लेखा अपा आमर बीजेपी रे आज प्रश्न कर राज्य सरकार को हाइदर विषय तार काउंटर करके एलीना मैडम जो कथा कहते आगे तो मिनिमम गोटे प्रसंग रे मुखपात्र साधारण अल्प ज्ञान हेले रखत तापर स्क्रिप्ट को धरिकी मुखपात्र भलिया आपण माने पढ़िबे आपण कौ कथा को कहउछंती मिच्छ हाइदर फेरार होबा कथा मिच्छ हाइदर एससीबी रे मिच्छ रोग बहाना रे ट्रीटमेंट होतला सेइटा मिच्छ ना या पछरे बड़ बड़ नेता आउ जेल रो सुपरिटेंडेंट जेल रो डीजी एमानकर हाथ थिबा कथा मिच्छ आज निज दल को शासन गादी रे निजे राज्य सरकार अछंती
ତାଙ୍କ ଦଳକୁ ବଞ୍ଚାଇବା ଆଉ କିଛି ନିଜ ସ୍ୱାର୍ଥ ପାଇଁ ଯେଉଁ ପ୍ରଶାସନିକ ଅଧିକାରୀ ଏଠି ରାଜ୍ୟ ଚଳାଉଛନ୍ତି, ଏଠି ଯେଉଁ ଅଣ ଓଡ଼ିଆ ଅଫିସର ମାନେ ରାଜ୍ୟ ଚଳାଉଛନ୍ତି, ଆଙ୍କୁ ବଞ୍ଚାଇବା ପାଇଁ ଏମାନେ ଓକିଲାତି ଆଜ୍ଞା କରୁଛନ୍ତି। ଏକଥା ଓଡ଼ିଶାବାସୀ ମଧ୍ୟ ଜାଣୁଛନ୍ତି। ଏଠି ଲେଖାପାଙ୍କ ବ୍ୟକ୍ତିଗତ ରାଜନୈତିକ ଜୀବନ ଉପରେ ଟିପ୍ପଣୀ ଦେବାର ଅଧିକାର ତାଙ୍କର ନାହିଁ। ସେମାନେ ପ୍ରସଙ୍ଗ ଭିତ୍ତିରେ କଥା କହିବେ। ଯେଉଁ ପ୍ରସଙ୍ଗ ଯେଉଁ ପ୍ରଶ୍ନ ଲେଖାଶ୍ରୀ ପଚାରିଥିଲେ ତା ବିଷୟରେ ସେମାନେ ମତ ରଖିବା ଦରକାର, କିନ୍ତୁ ସେମାନେ ପ୍ରେସମିଟ୍ କରି ତାଙ୍କର ବ୍ୟକ୍ତିଗତ ରାଜନୈତିକ ଜୀବନକୁ ଆକ୍ଷେପ କରୁଛନ୍ତି। ଏଇଟା ରାଜନୈତିକ ଅସହିଷ୍ଣୁତା। ଓକେ, ବିନିତା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ସମାଜସେବୀ, ଭବାନୀପାଟଣାରୁ ଆଇନଜୀବୀ। ବିନିତା ମ୍ୟାଡମ୍, ଏ ଯେଉଁ ରିଆକ୍ସନ୍ ଆପଣ ଦେଖୁଛନ୍ତି, ଯାହା ଘୋଷେଇ ଦିଆଗଲା ସେୟା ହିଁ କହୁଛନ୍ତି ଲୋକଙ୍କ କଥା। ଏ ରାଜ୍ୟବାସୀଙ୍କ ପ୍ରଶ୍ନର ଉତ୍ତର ଇଏ ନୁହଁ, ଉଠିକି ପଳେଇବେ, ଯେତିକି କୁହାଇଥିବ ସେତିକି କହିବେ, ଇଏ ରାଜ୍ୟବାସୀଙ୍କ ପ୍ରଶ୍ନର ଉତ୍ତର ନୁହଁ। ଦେଖିଏ, ମୋଟା ମୋଟା କହିବାକୁ ଗଲେ ଯୋଉ ବିଜେଡିର ଏମଏଲଏ ହୁଅନ୍ତୁ ଅବା ମନ୍ତ୍ରୀ ହୁଅନ୍ତୁ ଅବା ଏମାନଙ୍କର ମୁଖପାତ୍ର ହୁଅନ୍ତୁ, ଏମାନେ ସାମ୍ବାଦିକ ମାନେ ପ୍ରଶ୍ନ କଲେ, ଯିଏ ମଧ୍ୟ ପ୍ରଶ୍ନ କଲେ ଠିକ ଜବାବ ଦିଅନ୍ତି ନାହିଁ। ଏହାର ଗୋଟିଏ ମାତ୍ର କାରଣ ହଉଛି ଏମାନଙ୍କର ଅତୀତରେ ଏଭଳି ଏକ ବିଷୟ ରୂପ ଦେଖେଇ ଦେଇଛନ୍ତି ଯେ ଯିଏ ତାଙ୍କ ବିରୁଦ୍ଧରେ କହିବ ସେ ଆଜି ହିରୋ କାଲି ହେଇଯିବ ବିଗ୍ ହିରୋ। ଏଇଟା ସମସ୍ତ ଭଲ କିରି ଜାଣିଛନ୍ତି। ଆପଣଙ୍କର ଯୋଉ ଟାଇଟିଲଟା ଦିଆ ହେଇଛି କି ପୁରା ସୁଟ୍ କରୁଛି ଏମାନଙ୍କୁ, ପୋଷା ଶୁଆର ଘୋଷା କଥା। ଯେତେବେଳେ ଆମେ ଘରେ ଗୋଟେ ଶୁଆ ରଖୁ ତାକୁ ଯାହା ବତେଇବ ସେ ସେଇଟା ହିଁ କହିବ, ଯୋଉଟା କି ଆଜି ସମସ୍ତଙ୍କ ସାମ୍ନାରେ ଅଛି। ତାକୁ ମିଟୁ ମିଟୁ କହିଲେ ସେ ମିଟୁ ମିଟୁ କହିବ, ତାହାକୁ ଯାହା ଶିଖେଇଲେ ତା ଠାରୁ ଅଧିକ ସେ କଥା କହିପାରିବ ନାହିଁ। ଏମାନେ ତ ନବୁଲେ ବାବୁଙ୍କର, ଏମାନେ ତ ସେଇ ସ୍କୁଲର ଛାତ୍ର ନା, ତ ସେମାନେ କେମିତି ତା ଠାରୁ ଅଧିକ କଥା କହିପାରିବେ। ଏମାନଙ୍କର ଏମଏଲଏ ନେତା ମନ୍ତ୍ରୀ ସବୁ ଏମାନଙ୍କର ମୁଖପାତ୍ର ଯେତିକି ଅଛନ୍ତି ସମସ୍ତେ ସେଇ କାଟେଗୋରୀର, ତାଙ୍କୁ ଯାହା ଶିଖାଇଲେ ସେଇଟା ହିଁ କହିବେ। ତାଠୁ ଅଧିକ ଏମାନଙ୍କୁ ନା ବତା ହେଇଛି ନା ଏମାନେ କଥା କହିପାରିବେ କେବେ ମଧ୍ୟ। ତ ପବ୍ଲିକଲି ଏବେ ସମସ୍ତେ ତ ବହୁତ କିରି ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ, ନା କହିବା ପାଇଁ ଚାହିଁବିନି। କିନ୍ତୁ ଆପଣମାନେ ଦେଖିଥିବେ ଜଣେ ନିର୍ବାଚିତ ପ୍ରତିନିଧି ଯିଏକି ତାଙ୍କର ଭିଡିଓ ଏବେ ଭାଇରାଲ ହଉଛି, ମିଡିଆରେ ବୁଲି ବୁଲି ବୁଲୁଛି, ଯିଏକି ସେ କହୁଛନ୍ତି କି ମୁଁ ବିଜୁ ପରିବାରର ଚାକର ହୋଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ସେ ପୁରା ପବ୍ଲିକଲି କହୁଛନ୍ତି। ଏଇଟା ଚାଟୁକାର ନୀତି ନୁହଁ କି? ଏଇଟା କ'ଣ ଲୋକ ବୁଝୁନାହାନ୍ତି? ଆପଣ ପବ୍ଲିକରେ ସାତ ସାତ ଥର ନିର୍ବାଚିତ ହେଇକିରି ଯଦି କହୁଛନ୍ତି ମୁଁ ବିଜୁ ପରିବାରର ଚାକର ହୋଇଥିବାରୁ ଗର୍ବିତ ଅନୁଭବ କରୁଛି, ତାହେଲେ ଏପରି ଜିନିଷକୁ ଯଦି ଆପଣ କହିଥାନ୍ତେ ମୁଁ ପବ୍ଲିକଲି ଆପଣଙ୍କର ପବ୍ଲିକରେ କାମ କରୁଛି, ତ ଏଇସବୁ ଜିନିଷ ସବୁ ସ୍ପଷ୍ଟ କରୁଛି। ଏଇଟା ସବୁ ଉଦାହରଣ ସବୁ ସ୍ପଷ୍ଟ କରିଦଉଛି କି ଏମାନଙ୍କୁ ଯାହା ଶିଖା ହଉଛି ସେମାନେ ସେଇଆ ହିଁ କହିବେ। ଏମାନଙ୍କର ଏଗେନ୍ଷ୍ଟରେ ଯିଏ ମୁହଁ ଖୋଲିବ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯିବ। ଓକେ, ମୁଁ ଆସିବି ଆପଣଙ୍କ ରିଆକ୍ସନ୍ ନେବି। ମମତା କୁଣ୍ଡୁ ମ୍ୟାଡମ୍ ଯୋଡ଼ି ହେଇଛନ୍ତି ବାଲେଶ୍ୱରରୁ। ମମତା ମ୍ୟାଡମ୍, ଏଠି ବ୍ୟୋମକେଶ ରାୟ କହୁଛନ୍ତି ଟେଲିପ୍ରିଣ୍ଟର, ଅର୍ଥାତ୍ ମାନେ ସେ ମିମ୍ କରୁଛନ୍ତି, ଟେଲିପ୍ରମ୍ପ୍ଟର ଲଗେଇଦେଲେ ଭଲ ହବ, ମାନେ ଯାହା ଥିବ ପଢ଼ିଦେବେ ଆଉ ଯାହା ସାମ୍ବାଦିକଙ୍କ ପ୍ରଶ୍ନ ସେ ଉତ୍ତରକୁ ଏଡ଼େଇ ଯିବେ। ଆଜ୍ଞା, ଏଇଟା ହେଉଛି ଆମର ଦୁର୍ଭାଗ୍ୟ। ଆମେ ଯେତେବେଳେ ନେତା ବାଛୁଛୁ ଆମେ ସେତେବେଳେ ଭାବିବା ଉଚିତ କି ଆମେ ସରକାରର ମୁଖପାତ୍ର ସାଙ୍ଗେ ସାଙ୍ଗରେ ଜଣେ ଏମିତି ନେତା ବାଛିବା ଯିଏକି ଜନତା ପ୍ରତି ମଧ୍ୟ ତାଙ୍କର ଜବାବଦେହି ରହିବା ଉଚିତ। ଆଉ କହି ରଖିବାକୁ ଚାହେଁ କି ବିଜେପି ଆଉ ବିଜେଡ଼ି ଏଇ ଦୁଇଟି ଜାଗାର ଯେଉଁ ଆମର ସ୍ପୋକ୍ସ ପର୍ସନ୍ ମୁଖପାତ୍ର ଅଛନ୍ତି ତାଙ୍କ ମଧ୍ୟରେ ସେମାନେ ସତରେ ଶୁଆ ସାରି ଭଳିଆ ହିଁ କହନ୍ତି, ତାଙ୍କୁ ଯାହା ଶିଖାଯାଏ ସେମାନେ ସେଇଟା ହିଁ କହନ୍ତି। ତାଙ୍କ ଭିତରେ ଗୋଟେ ଇଣ୍ଟର୍ନାଲ୍ ଡେମୋକ୍ରେସି ନାହିଁ, ସେମାନଙ୍କ ଭିତରେ ଗୋଟେ ଗଣତାନ୍ତ୍ରିକ ଭାବନାଟା ତାଙ୍କ ପାଖରେ ଅଭାବ। ଏଥିପାଇଁ ଅଭାବ କାରଣ ତାଙ୍କର ନିଜର ବିଚାର ଅଭିବ୍ୟକ୍ତିକୁ ସେମାନେ କେତେବେଳେ ପ୍ରକଟ କରନ୍ତି ନାହିଁ। ସେମାନେ କେବଳ ହିଁ କେବଳ ଯେମିତି ଗୋଟେ କମ୍ପାନୀର ଗୋଟେ ସ୍ପୋକ୍ସ ପର୍ସନ୍ ଗୋଟେ ଗାଇଡ଼ଲାଇନ୍କୁ ଫଲୋ କରିକି ସେ କହେ ଏମାନେ ସେଇଭଳିଆ ହିଁ କହନ୍ତି। ଏହାର କାରଣ ହେଉଛି ଏହାଙ୍କର ନିଜର ବ୍ୟକ୍ତିତ୍ୱ ନାହିଁ। ଏମାନେ ଯେଉଁ ଜିତୁଛନ୍ତି ମାନେ ନିର୍ବାଚନ ପରେ ଯେଉଁ ନିର୍ବାଚନ ଜିତୁଛନ୍ତି ଏମାନଙ୍କର ନିଜର ବ୍ୟକ୍ତିତ୍ୱ ପାଇଁକି ଜିତୁନାହାନ୍ତି, ଏମାନେ ପାର୍ଟିର ବ୍ରାଣ୍ଡରେ ଜିତୁଛନ୍ତି। ସେଥିପାଇଁ ପାର୍ଟିର ଯେଉଁମାନେ ଶୀର୍ଷ ନେତା ତାଙ୍କୁ ସେମାନେ ଖାଲି ଗୁଣଗାନ କରିକି ଚାଟୁକର ହେଇକି ହିଁ କରୁଛନ୍ତି ବୋଲି ହିଁ ସେମାନେ ଏବେ ତିଷ୍ଠିକି ରହିପାରୁଛନ୍ତି। ଯିଏ ମୁହଁ ଖୋଲିବ ଏହାଙ୍କ ବିରୁଦ୍ଧରେ, ମୁଁ ତ କହିବି ଭର୍ତ୍ତୃହରି, ଆମର ଭର୍ତ୍ତୃହରି କେଉଁଠି ଗଲେ? କୁଆଡ଼େ ଗଲେ ଆଡ଼ଭାନୀ? କୁଆଡ଼େ ଗଲେ ଉମା ଭାରତୀ? କୁଆଡ଼େ ଗଲେ ଡକ୍ଟର ସୁବ୍ରମଣ୍ୟମ? ଏମାନଙ୍କୁ କାହିଁକି ଏଡ଼େଇ ଦିଆଯାଇଛି? ଯିଏ ଯେତେବେଳେ ୟାଙ୍କ ବିରୁଦ୍ଧରେ କିଛି ବି ମଧ୍ୟ କହିଛି ତାଙ୍କୁ ସିଧାସଳଖ ଭାବେ ତାଙ୍କୁ କାଢି ଦିଆଯାଇଛି, ତାଙ୍କୁ ଏଡ଼େଇ ଦିଆଯାଇଛି, ସେମାନଙ୍କୁ ଗୋଟେ ଇଗ୍ନୋର କରାଯାଇଛି। ତାଙ୍କ ବିଜେପିକୁ ନେଇକି ଆଲିଗେସନ୍ ଆଣୁଛନ୍ତି?
ମୁଁ ବିଜେପି ବି କହୁଛି, ମୁଁ ବିଜେଡ଼ିକୁ ବି କହୁଛି, ଆଉ ମୁଁ ଏହା ବି କହି ରଖିବାକୁ ଚାହେଁ, କେବଳ କଂଗ୍ରେସ ଗୋଟିଏ ପାର୍ଟି ଯାହା ଭିତରେ କି ଇଣ୍ଟରନାଲ ଡେମୋକ୍ରାସିଟା ବହୁତ ବେଶୀ। ମ୍ୟାଡମ ଆପଣଙ୍କ ଡେମୋକ୍ରାସି କଥା କହୁଛନ୍ତି, କିନ୍ତୁ ଗାନ୍ଧୀ ପରିବାର ଆପଣଙ୍କ ପାର୍ଟିକୁ ଚଲାଉଛନ୍ତି ବର୍ଷ ବର୍ଷ ଧରିକି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଇଏ ଡେମୋକ୍ରାସି, ଆଉ କେହି ଆସୁନାହାନ୍ତି, ଇଏ ଡେମୋକ୍ରାସି। ଏଠି ଆପଣଙ୍କ ଦଳ ରାଜ୍ୟରେ ସବୁଠୁ ଖରାପ କରି ଚାଲିଛି। ଆପଣ ମାତ୍ର 9 ବିଧାନସଭା ଆସନ ଜିତୁଛନ୍ତି, ଏବଂ ବଡ଼ କଥା ହେଉଛି ଯେ ଆପଣଙ୍କର ଇଣ୍ଟରନାଲ ଫାଇଟ୍ କଂଗ୍ରେସ ଭବନରେ ବି ଦେଖାଯାଉଛି, ସେଠି ବାଡ଼ିଆ ପିଟା ହେଉଛନ୍ତି। ଇଏ ଆପଣଙ୍କର ଇଣ୍ଟରନାଲ ଡେମୋକ୍ରାସି ମ୍ୟାଡମ? କାହିଁକି ଡକ୍ଟର ମନମୋହନ ସିଂହ ନଥିଲେ କି? ରାହୁଲ ଗାନ୍ଧୀ ବି ଥିଲେ, ତାଙ୍କୁ ତ ପ୍ରାଇମ ମିନିଷ୍ଟର ବନାଯାଇନଥିଲା ନା? ଅଧ୍ୟକ୍ଷ କଥା କହୁଛି ମ୍ୟାଡମ, ରିମୋଟ କଣ୍ଟ୍ରୋଲ ତ ଗାନ୍ଧୀ ପରିବାର ହାତରେ ରହୁଛି। ଆପଣଙ୍କ ନେତାମାନେ କହୁଛନ୍ତି ଗାନ୍ଧୀ ପରିବାର ବିନା କଂଗ୍ରେସର ଅସ୍ତିତ୍ୱ ନାହିଁ, ଇଏ ଡେମୋକ୍ରାସି? ଏଇଟା ଏଇଟା ହେଉଛି ଗୋଟେ ଗୋଟେ ମାନେ ଦୃଷ୍ଟିକୋଣ। ଆପଣ କହିବେ ତାଙ୍କର ଇଣ୍ଟରନାଲ ଡେମୋକ୍ରାସି ନାହିଁ, ମୁଁ କହିବି ଏଇଟା ହେଉଛି ପପୁଲାରିଟି। ଏଇଟା ଗାନ୍ଧୀ ପରିବାର ପପୁଲାରିଟି ପାଇଁ ଗାନ୍ଧୀ ପରିବାରକୁ କେହି ଛାଡ଼ିବାକୁ ନାରାଜ। ଆଜ୍ଞା ମ୍ୟାଡମ, ସେଇଟା ଆପଣଙ୍କ ରେଜଲ୍ଟରୁ କହୁଛି ଯେ ଆପଣ କେତେ ପପୁଲାର, ଗାନ୍ଧୀ ପରିବାରଙ୍କ ପପୁଲାରିଟି କେତେ, ସେଇଟା ରେଜଲ୍ଟ ହିଁ କହୁଛି। ସେଇଟା ଯେତେ ନିର୍ବାଚନ ହେଉଛି ସେ ରେଜଲ୍ଟ ବି କହୁଛି। ରେଜଲ୍ଟ କେତେ ବର୍ଷରେ କହିଲା? ଆଜ୍ଞା ରେଜଲ୍ଟ 70 ବର୍ଷରେ କହୁଛି। ଓକେ, ଗାନ୍ଧୀ ପରିବାର ଯଦି ପପୁଲାରିଟି ନଥା କୋଉ ଦେଶରେ? କେତେ ରାଜ୍ୟ ଆପଣଙ୍କର, ରାଜ୍ୟ ଆପଣଙ୍କ ହାତରୁ ଗୋଟେ ଗୋଟେ ରାଜ୍ୟ ଖସି ଖସି ଯାଉଛି। ଆପଣଙ୍କର ଗୋଟେ ଗୋଟେ ରାଜ୍ୟରେ ଆପଣଙ୍କର ବିଲକୁଲ ପ୍ରେଜେନ୍ସ ହିଁ ନାହିଁ, ଆପଣ ଅନ୍ୟ ସହିତ ଆଲାଏ କରୁଛନ୍ତି। ଆସିବି ମନସ୍ମିତା ମ୍ୟାଡମ, ଯେଉଁ ଅଭିଯୋଗ ଆଣିଲେ ମମତା ମ୍ୟାଡମ ତାର ରିଆକ୍ସନ ରଖନ୍ତୁ, ତା ସହିତ ମୁଁ ଆସିବି। ପ୍ରଥମେ ରିଆକ୍ସନ ରଖନ୍ତୁ ଯେଉଁ ଅଭିଯୋଗ ଆଣିଲେ ମମତା ମ୍ୟାଡମ। ଆଜ୍ଞା ମମତା ମ୍ୟାଡମଙ୍କୁ ଗୋଟିଏ କଥା କହିବି, କଂଗ୍ରେସର ଗୋଟିଏ ଏଜେଣ୍ଡା ହେଉଛି ସେ କେବଳ ଯେଉଁ ବିଷୟ ଯେଉଁ ପ୍ରସଙ୍ଗ ଆସେ ତାଠାରୁ ସେମାନେ ଦୂରକୁ ଯିବେ, ପ୍ରସଙ୍ଗଟାକୁ ଉଲଟେଇକି କଥା ହେବେ। ଯେଉଁ ଦଳରେ ଯାହାର ପରିବାରବାଦକୁ ପାର୍ଟିଠାରୁ ଦେଶଠାରୁ ପରିବାରବାଦକୁ ଅଧିକ ଶ୍ରେୟ ଦିଆଯାଏ ଆଉ ପ୍ରାଧାନ୍ୟ ଦିଆଯାଏ, ସେ ଦଳ ପାଖରୁ ଅଧିକ କିଛି ଆଶା କରାଯାଇପାରେନି, ଯେମିତି ଆପଣ କହୁଥିଲେ। ଆଉ ଦ୍ୱିତୀୟ କଥାର ଉତ୍ତର ଦେବି, ଆଜି ଗୋଟେ ରାଜ୍ୟ ଯେମିତି ଆପଣଙ୍କର 10 ମନମୋହନ ସିଂଙ୍କ ସରକାର କଥା କହୁଥିଲେ, ଗୋଟେ ରୋବର୍ଟ ସରକାର, ଯେଉଁ ରୋବର୍ଟ ସରକାରଙ୍କ ରିମୋଟ କଣ୍ଟ୍ରୋଲ କାହା ହାତରେ ଥିଲା ସେଟା ଦେଶବାସୀ ଜାଣିଥିଲେ। ଓକେ ମ୍ୟାଡମ, ଆମେ ଆସିବା ବିଜେଡ଼ିକୁ, ଆସିବା ବିଜେଡ଼ି ସ୍ପୋକ୍ସପର୍ସନଙ୍କ କଥା ଆସିବା। ଯେଉଁ କଥା କୁହାଯାଉଛି ଯେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି, ଆପଣମାନେ ଆପଣ ହୁଅନ୍ତୁ କଂଗ୍ରେସ ହୁଅନ୍ତୁ, ଯେଉଁ ଅଭିଯୋଗ ଆଣୁଛନ୍ତି ସେମାନେ ତାର ସିଧାସଳଖ ଉତ୍ତର ଦେଉନାହାନ୍ତି, ତାଙ୍କୁ ଯାହା କୁହାଯାଉଛି ସେତିକି କହି ପଳାଉଛନ୍ତି। ସେଇ ବିଷୟକୁ ଆସୁଥିଲି, ଏଠି ଗୋଟେ ରୋବର୍ଟ ସରକାର ଚାଲିଛି, ଏଠି ରାଜ୍ୟରେ ଯେଉଁ ଶାସନକୁ ପ୍ରଶାସନିକ ଅଧିକାରୀ କରୁଛନ୍ତି ସେମାନେ ଯେଉଁ ସ୍କ୍ରିପ୍ଟ ଦେଉଛନ୍ତି, ଆଜି ନିଜେ ମୁଖ୍ୟମନ୍ତ୍ରୀ ରୋବର୍ଟ ଗୋଟେ ରିମୋଟ କଣ୍ଟ୍ରୋଲ ଭଳିଆ ଚାଲୁଛନ୍ତି, ତ ତାଙ୍କର ମୁଖପାତ୍ର ତାଙ୍କ ନେତାଙ୍କ ଠାରୁ ଆମେ ଅଧିକ କିଛି ଆଶା କରିବୁନି। ଆଜି ମୁଖ୍ୟମନ୍ତ୍ରୀ ବି ଜଣେ ଅଣ ଓଡ଼ିଆଙ୍କ ଦ୍ୱାରା ସେ ପରିଚାଳିତ ହେଉଛନ୍ତି, ତ ଏମାନେ ତ ନିଶ୍ଚିତ ଭାବରେ ଯେଉଁ ସରକାରୀ ଅଫିସର ତାଙ୍କ ଇଙ୍ଗିତରେ ଆଜି ରାଜ୍ୟ ସରକାର ପରିଚାଳିତ। ତ ଏଇ ଯେଉଁ ଆପଣଙ୍କର ବ୍ୟୋମକେଶ ରାୟ ହୁଅନ୍ତୁ ଆଉ ଓଟିଡିସିର ଅଧ୍ୟକ୍ଷା ଶ୍ରୀମୟୀ ମ୍ୟାଡ଼ାମଙ୍କ ଆଜି ଆପଣ ଭିଜୁଆଲ ଦେଖାଉଥିଲେ, ସେମାନେ ଯେଉଁ ଟେଲି ସ୍କ୍ରିପ୍ଟ ପଢ଼ିବା କଥା ହେଉଛନ୍ତି, ତାଙ୍କ ଦଳର ଆଜ୍ଞା ଗୋଟିଏ ଏଜେଣ୍ଡା, ଯାହା ଅଣ ଓଡ଼ିଆ ଅଫିସର କହିବେ ସେ ସ୍କ୍ରିପ୍ଟଟା ଆସିକି ସେ ଲୋକମାନଙ୍କ ସାମ୍ନାରେ ପଢ଼ିବେ। ଆଜି ପର୍ଯ୍ୟନ୍ତ ଏଇ ଯେଉଁ ମହିଳା ପ୍ରବକ୍ତାମାନେ କେଉଁଦିନ ପରି କଥାରେ ମୁହଁ ଖୋଲିଛନ୍ତି, କେଉଁଦିନ ଓଡ଼ିଶାରେ କେଉଁ ମହିଳାମାନଙ୍କର ସ୍ୱାର୍ଥ ପାଇଁ ଆଉ ମହିଳା ନିର୍ଯାତନା ବିଷୟରେ ଏ ପ୍ରବକ୍ତାମାନେ କେଉଁଠି ଥିଲେ? ଆଜି ପ୍ରବକ୍ତାମାନେ କେଉଁଠି ଥିଲେ? ବିନୀତା ମ୍ୟାଡମ ଆପଣଙ୍କ ରିଆକ୍ସନ ନେବି, ଅନେକ ଇସ୍ୟୁ ଅଛି, ଅନେକ ପ୍ରସଙ୍ଗ ଅଛି, ଯେମିତି ପରି ପ୍ରସଙ୍ଗରେ କେହି ବି ମୁହଁ ଖୋଲିଲେନି ଏ ପ୍ରବକ୍ତାମାନେ। ମହାଙ୍ଗା ଡବଲ ମର୍ଡର କେସ୍ରେ କେହି ମୁହଁ ଖୋଲିଲେନି, ଆଉ ଯେତେବେଳେ ପ୍ରମିଳା ମ୍ୟାଡମ କହିଲେ କହିଲେ ସବୁ ଅଭିଯୋଗ ମିଛ, ଏଠି ଲୋକଙ୍କ ଯାହା ମନକୁ ଆସୁଛି ସେୟା କରୁନାହାନ୍ତି, ସାମ୍ବାଦିକ ମନର ପ୍ରଶ୍ନର ଉତ୍ତର ବି ଦେଉନାହାନ୍ତି। ଯେ ସାମ୍ବାଦିକ ଯିଏ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛି, ପ୍ରେସ୍ କନଫରେନ୍ସରେ ଆପଣ ଦେଖୁଥିବେ ଏଲିନା ମ୍ୟାଡମ କେମିତି ଉଠିକି ପଳାଉଛନ୍ତି, ଅନ୍ୟମାନେ ବି ଉତ୍ତର ଦେଉନାହାନ୍ତି। ଆଉ ବ୍ୟୋମକେଶ ବାବୁ କହୁଛନ୍ତି ଟେଲିପ୍ରମ୍ପ୍ଟର ଲଗେଇଦେବା ଫଳିଦେବା। ସିଧାସଳଖ ଭାବେ କହିବାକୁ ଗଲେ ଏମାନଙ୍କୁ ଗୋଟେ ଭୟଭୀତ ପରିସ୍ଥିତି ଏମାନଙ୍କୁ ସୃଷ୍ଟି କରାଯାଇଛି, ତାଙ୍କର ଏଗେନଷ୍ଟରେ ଯିଏ କହିଲା ତାହାକୁ ଉଚିତ ଦଣ୍ଡ ଦିଆଯାଉଛି। ଯେମିତିକି ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯେତେବେଳେ 2019 ନିର୍ବାଚନ ସରିଲା, ପୂର୍ବତନ ବିଜେଡି ବିଧାୟକ ଅନାମ ନାୟକଙ୍କୁ ଇମିଡିଏଟ୍ ଜେଲ୍ ପଠାଇ ଦିଆଗଲା। ଯୋଉ ଯୋଉ ଦଫାରେ ତାଙ୍କୁ ଜେଲ୍ ପଠାଇଗଲା ସେଇ ଦଫାରେ ସେ ଜେଲ୍ ଯିବା କଥା ନୁହଁ, ଏଇଟା ବି ସମସ୍ତଙ୍କୁ ଭଲ ଭାବରେ ଜ୍ଞାତ ଅଛି।
ସେମାନେ ଏପରି ଭାବରେ ଏମିତି ପରିସ୍ଥିତି ସୃଷ୍ଟି କରୁଛନ୍ତି ଯୋଦ୍ୱାରା କି ସମସ୍ତଙ୍କ ମୁଖପାତ୍ର ହୁଅନ୍ତୁ କିମ୍ବା ନେତା ହୁଅନ୍ତୁ ଏବଂ ତାଙ୍କର ମନ୍ତ୍ରୀ କ'ଣ ଯିଏ ବି ହୁଅନ୍ତୁ ଏବେ କଳାହାଣ୍ଡିରେ ଆପଣ ଦେଖନ୍ତୁ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଅଛନ୍ତି ଯେମିତି ପରୀ ମର୍ଡର କେସ୍ରେ ମନ୍ତ୍ରୀ ଅରୁଣ ସାହୁ ମୁହଁ ଫୁଟେଇଲା ନାହିଁ ଯାହା ବି କହିଲେ ପେପର ପଢିକିରି ଷ୍ଟେଟମେଣ୍ଟ ଦେଲେ ସେହିପରି ଭାବରେ ଏଇ ମୁଖପାତ୍ର ମାନେ ସେଇଠି ଥିଲେ କୁଆଡେ କାଳେ କ'ଣ ତାଙ୍କ ମୁହଁରୁ ବାହାରିଯିବ କାଳେ ତାଙ୍କ ଉପରେ ତଲବାର ମୁଣ୍ଡରେ ଅଟକିକିରି ଅଛି କି କାଳେ କେତେବେଳେ ତାଙ୍କ ମୁଣ୍ଡରେ ତଲବାର ପଡ଼ିଯିବ ସେଇଥିପାଇଁ ତାଙ୍କୁ ଯାହା ଶିଖାଉଛି ସେ ସେଇଟା ହିଁ କହୁଛନ୍ତି ଯାହାର ଆମର ମିଡ଼ିଆ ମାନେ କୋଶ୍ଚିନ୍ କରୁଛନ୍ତି ତାହାର ଆନ୍ସର୍ ସେ ଦେଇପାରୁନାହାନ୍ତି ଆପଣଙ୍କୁ ଦେଖୁନାହାନ୍ତି ଯୋଉ ପରୀ ମର୍ଡର କେସ୍ରେ କେତେ ପ୍ରଶ୍ନ ପଚରା ହେଲା ଆମର ଯୋଉ ନର୍ଲା କେସ୍ ହେଇଥିଲା ସରପଞ୍ଚଙ୍କର ଯୋଉ କେସ୍ ହେଇଥିଲା ଭବାନୀପାଟଣା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ସେଇଠି କ'ଣ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁହଁ ଖୋଲିଥିଲେ ସେଇଠି ମଧ୍ୟ ତାଙ୍କ ମୁହଁରେ ତୁଣ୍ଡି ବନ୍ଧା ହେଇଥିଲା ସେ ମୁଖ ପାଲଟିଥିଲେ ସେତେବେଳେ ଏମାନେ କେବେ ବି କୋଉ ଜାଗାରେ ମୁହଁ ଖୋଲୁନାହାନ୍ତି ନା ତାଙ୍କେ ସଠିକ୍ ଭାବରେ କିଛି ଉତ୍ତର ଦେବା ପାଇଁ ଚାହୁଁଛନ୍ତି କାରଣ ଯିଏ ତାଙ୍କର ଏଜେନ୍ସିରେ ଯା ସେପରି କାହାକୁ ଜେଲ୍ ପଠା ହଉଛି ତ କାହାକୁ ମର୍ଡର କରି ଦିଆଯାଉଛି ଯେମିତିକି ମହାଙ୍ଗା ଡବଲ ମର୍ଡର କେସ୍ରେ ବି ମନ୍ତ୍ରୀ ପ୍ରତାପ ଜେନା କୌଣସି ପ୍ରକାର କିଛି ବି କହିପାରିଲେ ନାହିଁ ତ ଏଇସବୁ ଉଦାହରଣ ସୃଷ୍ଟି କରୁଛି କି ଏମାନଙ୍କୁ କୋଉ ନା କୋଉ ଭୟଭୀତ ହେବା କଥା ମଧ୍ୟ ସେମାନେ ଭୟରେ ଅଛନ୍ତି ସେମାନେ ତାଙ୍କର ମୁହଁ ଖୋଲୁନାହାନ୍ତି ବୋଲିକି ଆଜି ମନ୍ତ୍ରୀ ପଦରେ ଅଛନ୍ତି ଏଠି ଆଇନ ଏଠି ପୁଲିସ ତାଙ୍କର ରିମୋଟରେ କାମ କରୁଛି ଯିଏ ଅଭିଯୋଗ ଯାହା ନାଁରେ ଆସୁଛି ସେମାନେ ତଦନ୍ତ ପରିସରକୁ ଆସୁନାହାନ୍ତି ସେ ପ୍ରତାପ ଜେନା ହୁଅନ୍ତୁ ଅରୁଣ ସାହୁ ହୁଅନ୍ତୁ ବ୍ୟୋମକେଶ ରାୟ ହୁଅନ୍ତୁ ପ୍ରଣବ ବଳବନ୍ତ ରାୟ ହୁଅନ୍ତୁ ଆଉ ସବୁଠୁ ବଡ଼ କଥା ଯେ ରାଜ୍ୟବାସୀଙ୍କ ମନର ପ୍ରଶ୍ନ ଯାହା ଆସୁଛି ତା'ର ଉତ୍ତର ଦେବାର ଆବଶ୍ୟକତା ରହିଛି ଯେତେବେଳେ ପୁଲିସ କାଠଗଡ଼ାରେ ଯେତେବେଳେ ଜେଲ୍ ଡି ଜି ସନ୍ତୋଷ ଉପାଧ୍ୟାୟ କାଠଗଡ଼ାରେ ତାଙ୍କ ପାଇଁ ଓକିଲାତି କରିବା ପାଇଁ ଆସୁଛି ବିଜେଡ଼ି କିନ୍ତୁ ପ୍ରଶ୍ନର ଉତ୍ତର ଦେଉନି ଇଏ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଇଏ ନମ୍ବରର ମୋହ ଇଏ ନମ୍ବର କ୍ଷମତା ଆଉ ନମ୍ବରର ଗର୍ବରେ ଏମାନେ ଏସବୁ ଏମିତି କରୁଛନ୍ତି ମମତା ମ୍ୟାଡ଼ାମ ଆଜ୍ଞା ବିଲକୁଲ ନମ୍ବର ଖେଳ ଚାଲିଛି ଯେହେତୁ ଆଜି ୟାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ବହୁ ମାତ୍ରାରେ ଅଛି ଆଉ ଏମାନେ ମାନେ ଟେନିୟର ପରେ ଟେନିୟର ଜିତି ଯାଉଛନ୍ତି ଏମାନେ ଲୋକକୁ ଲୋକ ଭାବୁନାହାନ୍ତି ଏମାନେ ଲୋକକୁ କିଡ଼ା ମକୁଡ଼ା ଭାବୁଛନ୍ତି ମୁଁ ଆଗରୁ ବି କହୁଛି ଏବେ ମଧ୍ୟ କହୁଛି ଏଇ ରାଜ୍ୟର ସରକାର ଯେତେ ପର୍ଯ୍ୟନ୍ତ ବିଜେଡି ଥିବ ଲୋକମାନଙ୍କୁ ନ୍ୟାୟ ଅଧିକାର କିଛି ମିଳିବ ନାହିଁ ଆଉ ଲୋକମାନଙ୍କୁ ସତ୍ ଶିକ୍ଷା ଆଉ ତାଙ୍କର କର୍ତ୍ତବ୍ୟ ଉପରେ କେହି ମଧ୍ୟ ଶିକ୍ଷା ଦେବେ ନାହିଁ ଆଉ ଏମିତି କୌଣସି ଅନୁଷ୍ଠାନ ଆଣିବେ ନାହିଁ ଯେଉଁଥିରେ କି ଲୋକମାନେ ଶିକ୍ଷା ପାଇବେ ଦୀକ୍ଷା ପାଇବେ ତାଙ୍କର ଅଧିକାର ବିଷୟରେ ଜାଣିବେ ଆଉ ଏଇ ସରକାରଙ୍କୁ ପଚାରିବେ ଏଇ ସରକାର ତାର ଜବାବଦେହି ସରକାରୀ ହିଁ ନୁହଁ କେବଳ ଏମାନେ ମୁଖପାତ୍ର ସାଜିଛନ୍ତି କହୁତ ଏଇଟା ବି ତ କହୁଛି ମୁଖପାତ୍ରର ଯଦି ଡେଫିନେସନ୍ ଆମେ ଯଦି ସଂଜ୍ଞା ଦେଖିବା ହଁ ସେମାନେ ସଂଜ୍ଞା ହିସାବରେ କାମ କରୁଛନ୍ତି କିନ୍ତୁ ଗୋଟେ ଗୋଟେ ମରାଲ କଣ୍ଡକ୍ଟ ବି ଥାଏ ଆମେ ଯେତେବେଳେ ମୁଖପାତ୍ର ହେଉଛୁ କୌଣସି ଗୋଟେ ସରକାରଙ୍କର ତାହେଲେ ଆମର ଜବାବଦେହି ବି ରହୁଛି ଜନତାଙ୍କ ପ୍ରତି ସେ ଜନତାଙ୍କ ପ୍ରତି ଜବାବଦେହିଟା ୟାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ଅଭାବ ଆଉ ଲୋକମାନେ ଯେଭଳି ଏଇ ପ୍ରଶ୍ନ ବଢିଆ କଥା କହିଲେ ମମତା ମ୍ୟାଡମ୍ ଜବାବଦେହି ସରକାର ଜବାବଦେହି ହେବା କଥା କିନ୍ତୁ ଏଠି ପୁଲିସ ଡିପାର୍ଟମେଣ୍ଟ ପାଇଁ ଜେଲ୍ ଡିପାର୍ଟମେଣ୍ଟ ପାଇଁ ଏମାନେ ମୁଖପାତ୍ର ହେଉଛନ୍ତି ଆଉ ପୋଷା ଶୁଆ ହେଇକି ଘୋଷା କଥା କହୁଛନ୍ତି ମମତା ମ୍ୟାଡମ୍ ଆଜ୍ଞା ପୁରା ଏମାନେ ପୁରା ପୋଷା ଶୁଆ ହିଁ ମୁଁ ତ କହୁଛି ୟାଙ୍କର ପାର୍ଟିରେ କୌଣସି ସ୍ପୋକ୍ସ ପର୍ସନର କୌଣସି ପେନାଲିଷ୍ଟର ଦମ୍ ନାହିଁ କି ଏଇ ସରକାରର କୌଣସି ତ୍ରୁଟିକୁ କୌଣସି ଭୁଲକୁ ସେମାନେ ଥରେ ମଧ୍ୟ କହିପାରିବେ କିମ୍ବା ଭାବିପାରିବେ କହିବା ତ ବହୁତ ଦୂରର କଥା ଏମାନେ ଭାବି ମଧ୍ୟ ପାରିବେ ନାହିଁ ଯଦି ଏମାନେ ଭାବିବେ ତାହେଲେ ତାକୁ ଆଗାମୀ ଥର ତାର ସବୁ ପଦପଦବୀ ନେଇ ନିଆଯିବ ଆଉ ତାକୁ ସିଧାସଳଖ ପାର୍ଟିରେ ଯଦି ଟିକେଟ୍ ମିଳିବ ନାହିଁ ତାର ପୁରା ବ୍ୟବସ୍ଥା କରାଯିବ ଏଇ ପାର୍ଟିରେ ଗଣତନ୍ତ୍ର ବୋଲି କୌଣସି ଜିନିଷ ନାହିଁ ଏ ପାର୍ଟିରେ ଗଣତନ୍ତ୍ର ବୋଲି ନାହିଁ ଏ ଘୋଷା ଯାହା ଘୋଷେଇ ଦିଆଯିବ ସେୟା କହିବେ ମନସ୍ମିତା ମ୍ୟାଡମ୍ ଶେଷ ରିଆକ୍ସନ୍ ନେବି ତାହେଲେ ଲୋକ କେମିତି ଜବାବ ପାଇବେ ବିରୋଧୀ କେମିତି ଜବାବ ପାଇବେ ଶେଷ ରିଆକ୍ସନ୍ କ୍ୱିକ୍ ରିଆକ୍ସନ୍
ଓଡ଼ିଶାରେ ଶାସନ ବ୍ୟବସ୍ଥାକୁ ରାଜ୍ୟ ସରକାର ଗୋଟେ ମଜାକ ବନେଇକି ରଖିଦେଇଛନ୍ତି। କିଛି ନେତା ନେତ୍ରୀ ପ୍ରବକ୍ତା କାଠ କଣ୍ଢେଇ ସାଜି ଆଜି ଅଫିସରଙ୍କ ହାତରେ ନାଚୁଛନ୍ତି। ଆପଣଙ୍କୁ ମନେ ଥିବ ଅରୁଣ ବତ୍ରା ବି ଗୋଟେ ପରୀ କେସ୍ରେ ସ୍କ୍ରିପ୍ଟ ପଡ଼ିଥିଲେ। ଆଜି ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆଜି ସରକାରଙ୍କୁ ପ୍ରଶ୍ନ ପଚାରୁଛି, ଆଜି ରାଜ୍ୟ ସରକାର ଉତ୍ତରଦାୟୀ ଏଇ ଓଡ଼ିଶା ଜନସାଧାରଣଙ୍କ ପାଖରେ। କେଉଁଠି ସରକାରଙ୍କ ଫଲ୍ଟ ରହୁଛି, କେଉଁଠି ସରକାର ଆଜି ବିଫଳତା କ'ଣ ପାଇଁ ଲୋକଙ୍କୁ ନ୍ୟାୟ ଦେବାରେ? ସେତେବେଳେ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ପଚାରୁଛି, ଏମାନେ ସମସ୍ତଙ୍କୁ ଭୁଆଁ ବୋଲୁଛନ୍ତି, ମିଛ ସତ କଥା କହି କୌଣସି କଥା ଗଣମାଧ୍ୟମ ଆଗରେ ତଥ୍ୟ ଭିତ୍ତିକ ରଖୁନାହାନ୍ତି, ଆଉ ଲୋକମାନଙ୍କୁ ଗୋଟେ ଭୁଆଁ ବୋଲି ଗୋଟେ ଓଡ଼ିଶାର ଶାସନ ବ୍ୟବସ୍ଥାରେ ମଜାକ ବନେଇ ଦେଇଛନ୍ତି। ଆପଣ ପରୀ କେସ୍ ହଉ, ମହାଙ୍ଗା କେସ୍ ହଉ, ପ୍ରଧାନମନ୍ତ୍ରୀ ଆବାସରେ ଘଟାଲା ହଉ, କରୋନାର ସମୟରେ କରୋନା ପରିଚାଳନା ହଉ, ସରକାର କହୁଛନ୍ତି ଆମେ ଏତେ ସଂଖ୍ୟାରେ ଏତେ ବର୍ଷ ଧରି ଶାସନରେ ଅଛୁ, ତାହେଲେ ଆମକୁ କିଛି ପ୍ରଶ୍ନ ନ ଆସୁ, ଆମ ପାଇଁ କିଛି ମାନେ ଲୋକମାନେ ପ୍ରଶ୍ନ ନ କରନ୍ତୁ କି ଆମେ କାହା ପାଖରେ ଉତ୍ତରଦାୟୀ ହେବୁନି। ଏଠି ନିଜ ଦଳର ମନ୍ତ୍ରୀ ବିଧାୟକମାନେ ମଧ୍ୟ ସ୍ୱାଧୀନ ଭାବେ ବିଜେଡ଼ି ଦଳରେ କାମ କରିପାରୁନାହାନ୍ତି, ଏମାନେ ଅଫିସରଙ୍କ ହାତରେ ନାଚୁଛନ୍ତି। ଆମେ ଜାଣିସାରିଲୁଣି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଇଏ ଯେଉଁ ରାଜ୍ୟକୁ ଚଳେଇଲା ଭଳି ଆଉ କ୍ଷମତାରେ ରଖୁନାହାନ୍ତି, ଇଏ ଖାଲି ଅନ୍ଧାରୁଆ ବାଡ଼ି ବୁଲୁଛନ୍ତି। ଅଲଗା ଭାରତୀୟ ଜନତା ପାର୍ଟିକୁ ଆକ୍ଷେପ କରିବା, ଇଙ୍ଗିତ କରି କହିବା ଏମାନଙ୍କର ଏଇ ଦେଶରେ ଯୋଉ ଏବେ ଚାଲିଛି ରାଜ୍ୟ ସରକାରଙ୍କର ଯୋଉ ଶାସନ ଚାଲିଛି, ନବୀନ ବାବୁ ଅଣ୍ଡା ମାରିଲେ କି କଳା ପତକା ଦେଖେଇଲେ 302 ଦଫାରେ ଗିରଫ ପାଇଁ ଆଇନ ବନେଇ ଦେଇଛନ୍ତି, କିନ୍ତୁ ୟାଙ୍କର ପାଞ୍ଚ ପାଳିର ସରକାରରେ ନବୀନ ବାବୁ ଆଇନ ତା ବାଟରେ ଯିବା କହିବା ବ୍ୟତୀତ କିଭଳି ଭାବରେ ଆଇନକୁ ଯିବାକୁ ଦିଅନ୍ତି ଜନସାଧାରଣ ସବୁ ବୁଝିଗଲେଣି। ଏମାନଙ୍କର ମୁଖପାତ୍ର ହୁଅନ୍ତୁ ଅବା ଏମାନଙ୍କର ନେତା ମନ୍ତ୍ରୀ ହୁଅନ୍ତୁ, ଏମାନଙ୍କର ପୋଷା ଶୁଆ ବୋଲିକିରି ଏବେ ସମସ୍ତେ ବୁଝିଗଲେଣି। ଏଇଟା କେବଳ ଟାଇଟିଲ ନୁହଁ, ଏମାନଙ୍କ ପାଇଁ ପୁରା ବଢିଆ ଟାଇଟିଲ ହେଇଛି। ଏମାନେ ଶୁଆ ଭଳିଆ ହିଁ କଥା କହୁଛନ୍ତି, ଏମାନେ କାହା ଏଗେନଷ୍ଟରେ ଯାଇପାରିବେ ନାହିଁ। ଏମାନେ ବିଜେଡି ଦଳଙ୍କର ତାରିଫ କରିବା ଛଡା ଆଉ କୌଣସି ଏମାନଙ୍କର କାମ ନାହିଁ। ଏମାନଙ୍କୁ ଯେତିକି ବତା ହବ ସେମାନେ ସେତିକି କହିବେ, ନହେଲେ ଆଜି ଅଛନ୍ତି ତ କାଲି ସେମାନେ କୋଉଠି ଥିବେ ସେମାନେ ନିଜେ ମଧ୍ୟ ଜାଣିପାରିବେ ନାହିଁ। ଏଇଟା ସେମାନଙ୍କୁ ଭୟଭୀତ କରିକିରି ରଖା ହେଇଛି, କିନ୍ତୁ ଆଜି ଜନସାଧାରଣ ସମସ୍ତେ ଜାଣିସାରିଲେଣି ନବୀନ ବାବୁଙ୍କର ଏଇ ଚାଲାକି। ଆଗକୁ ମଧ୍ୟ ସବୁ ଜନସାଧାରଣ ସତର୍କ ହେଇଯାଇଛନ୍ତି, ଏମାନଙ୍କର ଚାଲାକି ବହୁତ ଦିନ ଚଳିବ ନାହିଁ, ଏସବୁ ସମସ୍ତେ ଓଡ଼ିଶା ରାଜ୍ୟବାସୀ ସମସ୍ତେ ଜାଣିସାରିଲେଣି। ଓକେ, ସମସ୍ତେ ଜାଣିସାରିଲେଣି। ମମତା ମ୍ୟାଡମ କ୍ୱିକ୍ ରିଆକ୍ସନ ନେବା ପାଇଁ ଚାହିଁବି, ଶେଷ ରିଆକ୍ସନ ମମତା ମ୍ୟାଡମ। ଶେଷ ରିଆକ୍ସନ ଏହି, ଗଣତନ୍ତ୍ରରେ ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି, ପ୍ରତ୍ୟେକ ଲୋକର ନିଜର ବିଚାର ଅଛି, ପ୍ରତ୍ୟେକ ଲୋକର ନିଜର ଅଭିବ୍ୟକ୍ତି ଅଛି। ମୁଁ ପ୍ରତ୍ୟେକଟି ଦଳକୁ କହିବି, ପ୍ରତ୍ୟେକଟି ଲୋକଙ୍କୁ କହିବି, ରାଷ୍ଟ୍ରହିତ, ଦେଶହିତ, ଜନହିତ ପାଇଁ କହନ୍ତୁ। ପାର୍ଟି ହିତ ସର୍ବୋପରି ନୁହେଁ, ସର୍ବୋପରି ହେଉଛି ରାଷ୍ଟ୍ରହିତ, ରାଷ୍ଟ୍ରହିତ ପାଇଁ କହନ୍ତୁ। ପାର୍ଟି ପାଇଁକି ଯଦି ଆପଣ ଯଦି ପାର୍ଟି ପାଇଁ କହିବେ, କେବଳ ଆପଣଙ୍କର ଯେଉଁ ବିଚାର, ଆପଣଙ୍କର ଅଭିବ୍ୟକ୍ତି, ଆପଣଙ୍କର ବ୍ୟକ୍ତିତ୍ୱର ପରିପ୍ରକାଶ ହେବ ନାହିଁ। ଆଉ ମନେ ରଖନ୍ତୁ, ସତ୍ୟ କେବେ ବି ପରାଜିତ ହୁଏ ନାହିଁ, ପ୍ରଶମିତ ହୁଏ ନିଶ୍ଚିତ। ଆଉ ସତ୍ୟକୁ ଆପଣମାନେ ବେଶୀ ଦିନ ଚାପି ରଖିପାରିବେ ନାହିଁ, ସେଥିପାଇଁ ସତ୍ୟକୁ ଆସିବାକୁ ଦିଅନ୍ତୁ, ଲୋକମାନଙ୍କୁ ଜାଗ୍ରତ ହେବାକୁ ଦିଅନ୍ତୁ, ତାଙ୍କୁ ସଚେତନ ହେବାକୁ ଦିଅନ୍ତୁ। ସେଥିପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଗୁଡ଼ିକ କରନ୍ତୁ, ତାହେଲେ ଇତିହାସ ଆପଣଙ୍କୁ ମନେ ରଖିବ, ଇତିହାସ ଆପଣଙ୍କୁ ମନେ ରଖିବ। ଇଏ ଥିଲା ଆମର ବିଶେଷ ଉପସ୍ଥାପନ, ଇଏ ଥିଲା ରୋକଟକ୍ରେ ଆମ ଯେଉଁ ଟପିକ୍ ପୋଷା ସୁଆଙ୍କ ଘୋଷା କଥା। ବହୁତ ଧନ୍ୟବାଦ ମମତା ମ୍ୟାଡମ, ମନସ୍ମିତା ମ୍ୟାଡମ ଏବଂ ବିନୀତା ମ୍ୟାଡମ। ଯେଉଁ ଟପିକ୍ ଥିଲା ଯେ ସ୍ପୋକ୍ସ ପର୍ସନ ମାନେ, ମୁଖପତ୍ର ମାନେ, ମୁଖପାତ୍ର ମାନେ କିଭଳି ଘୋଷା ସୁଆ ପାଲିଟିଛନ୍ତି, ପୋଷା ସୁଆ ହେଇକି ଘୋଷା କଥା କହୁଛନ୍ତି। ସମୟ ଶେଷ ହୋଇଛି, ରୋକଠୋକ୍ ଏଇଠି ରଖୁଛି, ନମସ୍କାର।